ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବାଙ୍କୋଇ ଗ୍ରାମର ବହୁ ପୁରାତନ ପରମ୍ପରା ମା ରାମଚଣ୍ଡୀଙ୍କ ଛତି ଉତ୍ସବ ପାଳିତ ହୋଇଯାଇଛି। ପ୍ରତିବର୍ଷ ମହାଳୟ ଅମାବାସ୍ୟା ଦିନ ଅର୍ଦ୍ଧରାତ୍ରିରେ ମା ରାମଚଣ୍ଡୀ ନିଜର ବିଜେସ୍ଥଳରୁ ପଟୁଆର ଶୋଭାଯାତ୍ରାରେ ବାହାରି ଗ୍ରାମର ବିଭିନ୍ନ ସାହି ପରିକ୍ରମା କରି ନିଜ ପିତ୍ରାଳୟ କଚେରୀବରସ୍ଥିତ ମନ୍ଦିର ନିକଟରେ 10 ଦିନ ପାଇଁ ଯାଇଥାନ୍ତି। ଶୋଭାଯାତ୍ରାରେ ବାହାରିବା ସମୟରେ ଗ୍ରାମର ପ୍ରତି ଘରେ ଘରେ ଦୀପ ଜାଳିବା ସହିତ ବାଉଁଶ କାଠିରେ ତିଆରି ଛତି ବା ବାଉଁଶ ଛତାର ଅଗ୍ରଭାଗରେ ଅଗ୍ନି ସଂଯୋଗ କରି ନିଆଁ ଜାଳି ବିଭିନ୍ନ ଢଙ୍ଗରେ ମାଙ୍କୁ ସ୍ୱାଗତ କରିଥାନ୍ତି। ମା ରାମଚଣ୍ଡୀଙ୍କ ଏହି ଛତି ଉତ୍ସବଟି ବହୁ ପୁରାତନ ପରମ୍ପରା ରୂପେ ରହିଆସିଛି। ସେତେବେଳେ ବ୍ରିଟିଶ ଶାସନ ବିରୋଧରେ ପାଇକ ବିଦ୍ରୋହ ଆନ୍ଦୋଳନରେ ବାଙ୍କୋଇର ସ୍ୱାଧୀନତା ସଂଗ୍ରାମୀ କାଳିଆ ଭୂଇଁମଳ ମଙ୍ଗରାଜ ଯୁଦ୍ଧ କରିବାକୁ ଯାଇଥାନ୍ତି। କଚାରୀବରଠାରେ ମା ରାମଚଣ୍ଡୀଙ୍କୁ ପୂଜାର୍ଚ୍ଚନା କରିଯାଇଥାନ୍ତି। ଏହି କଥାଟିର ମୂକସାକ୍ଷୀ ଇତିହାସ ମଧ୍ୟ ରହିଛି। ମାଙ୍କ ଏହି ଛତି ଉତ୍ସବରେ ଗ୍ରାମର ଲୋକମାନେ ବିଭିନ୍ନ ରୋଗ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ମାନସିକ ରଖି ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ବାଉଁଶ ଛତିରେ ନିଆଁ ଜାଳି ମାଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି। ମା ରାମଚଣ୍ଡୀଙ୍କ ଆଗମନରେ କଚେରୀ ବରଠାରେ 10 ଦିନ ପାଇଁ ଅପରାହ୍ନରେ ବିଭିନ୍ନ ପ୍ରକାରର ସମର ଅଭ୍ୟାସ, କ୍ରୀଡ଼ା, କସରତ ତଥା କବାଡ଼ି ଖେଳ ହେଉଥିବା ବେଳେ ସନ୍ଧ୍ୟାବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ବାଦିପାଲା ଓ ଦାସକାଠିଆ ହୋଇଥାଏ। ମା ରାମଚଣ୍ଡୀଙ୍କର ଏହି ଛତି ଉତ୍ସବରେ ଗ୍ରାମରେ ଦିବ୍ୟ ଆଧ୍ୟାତ୍ମିକ ପରିବେଶର ସୃଷ୍ଟି ହୋଇଥାଏ। ଏହି ଛତି ଉତ୍ସବଟି ବହୁ ପୁରାତନ କାଳରୁ ଗ୍ରାମର ଗ୍ରାମବାସୀମାନେ ପାଳନ କରି ଆସୁଛନ୍ତି। ବସନ୍ତ କୁମାର ଉତ୍ତର କୁମାର, ମୁଁ ଏହି ଗ୍ରାମବାସୀ। କ'ଣ କହିବେ ଏଇ ଯୋଉ ଛତି ଉତ୍ସବ? ଓଡ଼ିଶାର ଯେତେ ପରମ୍ପରା ରହିଛି, ଏ ଛତ୍ରୀ ଉତ୍ସବ ମା ଶ୍ରୀରାମଚଣ୍ଡୀ ବାଙ୍କୋଇର ଏହା ଏକ ନିଆରା ପରମ୍ପରା। ଏ ପରମ୍ପରାର ଉଦ୍ଦେଶ୍ୟ ହେଉଛି ଏ ସମାଜରୁ ଅଜ୍ଞାନ ଅନ୍ଧକାର ଦୂରୀଭୂତ କରିବା ମା ଶ୍ରୀରାମଚଣ୍ଡୀଙ୍କର ମୁଖ୍ୟ ଉଦ୍ଦେଶ୍ୟ। ପଞ୍ଚଦଶ ଶତାବ୍ଦୀରୁ ଏ ପରମ୍ପରା ଆରମ୍ଭ ହେବାର ଜନଶ୍ରୁତି ରହିଅଛି। ବେଳେବେଳେ କିମ୍ବଦନ୍ତୀ ଇତିହାସ ଠାରୁ ଅଧିକା କିଛି ଦାବି କରେ। ମହାଳୟ ଅମାବାସ୍ୟା ଦିନଠାରୁ ମା ଶ୍ରୀରାମଚଣ୍ଡୀ ତାଙ୍କ ଶ୍ୱଶୁର ଘରୁ ବାପଘର ଏ ବାଙ୍କୁଇର କରଣସାହି କଚେରୀବର ମୁଣ୍ଡକୁ ଆସିଥାନ୍ତି ଏବଂ ସେ ଛତ୍ର ଛତ୍ର ଆଲୋକରେ ସେ ଆସିବା ଦ୍ୱାରା ଏ ସମାଜରୁ ପ୍ରତି ଦୁର୍ନୀତି, ଅନୀତି ସବୁ ଦୂରୀଭୂତ ହୋଇଥାଏ। ପ୍ରବାଦ ଅଛି, ସେ ମହାଳୟ ଅମାବାସ୍ୟା ଠାରୁ 10 ଦିନ ସେ ଏଠାରେ ଅବସ୍ଥାନ କରନ୍ତି ଏବଂ ବିଜୟା ଦଶମୀ ଦିନ ତଥା ଦଶହରା ଦିନ ସେ ପୁଣି ତାଙ୍କ ନିଜସ୍ୱ ଘରକୁ ତଥା ତାଙ୍କ ଶ୍ୱଶୁର ଘରକୁ ସେ ପୁଣି ଲେଉଟି ଯାଆନ୍ତି। ଏହାଦ୍ୱାରା ପ୍ରତିବର୍ଷ ଆମ ଗ୍ରାମବାସୀ ସୁସଜ୍ଜିତ ତୋରଣରେ ଏବଂ ଅଗ୍ନି ସଂଯୋଗ ଛତ୍ର ତରାସରେ ଏହି ପୀଠକୁ ଆସି ମାଙ୍କର ସେବା ପୂଜାର୍ଚ୍ଚନା କରନ୍ତି ଏବଂ ଏଠି ମଧ୍ୟ ମାଙ୍କର 10 ଦିନ କାଳ ସମସ୍ତ ପୂଜାବିଧି ନୀତି ନିୟମ ଅନୁସାରେ ପାଳନ କରାଯାଏ। ଗ୍ରାମବାସୀମାନେ ତାଙ୍କଠାରୁ ଆଜ ଦିନ ଆଶୀର୍ବାଦ ଭିକ୍ଷା କରି ଏବଂ ଗ୍ରାମର ମଙ୍ଗଳ ରକ୍ଷା କରି ଗ୍ରାମ ଦେବତୀ ନାମରେ ମା ଶ୍ରୀରାମଚଣ୍ଡୀ କାହିଁ କେଉଁ କାଳୁ ଏଠି ପୂଜା ପାଇ ଆସୁଛନ୍ତି। ନ୍ୟୁଜ୍ 19 ଓଡ଼ିଆ ଖବର।